ଭାରତ ଜିତିବ କରୋନା ଯୁଦ୍ଧ ଏଥିପାଇଁ ପ୍ରତି ରାଜ୍ୟକୁ କେନ୍ଦ୍ର ଦେଉଛି ବିଶେଷ ଫୋକସ ଏନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି କରୋନା ମୁକାବିଲା ନେଇ ଦେଶର 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ମୋଦି ଦେଶର କରୋନାରେ ସର୍ବାଧିକ ପ୍ରଭାବିତ ହୋଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଏଥିରେ ଆନ୍ଧ୍ରପ୍ରଦେଶ ତାମିଲନାଡୁ ପଶ୍ଚିମବଙ୍ଗ ମହାରାଷ୍ଟ୍ର ପଞ୍ଜାବ ବିହାର ଉତ୍ତରପ୍ରଦେଶ ଓ ଗୁଜରାଟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଏହି ଅବସରରେ ମୋଦି କହିଛନ୍ତି ସମସ୍ତେ ନିଜ ନିଜ ସ୍ତରରେ କରୋନା ସହ ଲଢୁଛନ୍ତି ଦେଶର 10 ରାଜ୍ୟରେ ସ୍ଥିତି ସୁଧୁରିଲେ ହିଁ ଦେଶରେ କରୋନା ଯୁଦ୍ଧକୁ ଜିତିପାରିବା ବୋଲି ଏହି ଅବସରରେ ପ୍ରତିକ୍ରିୟା ରଖିଥିଲେ ପ୍ରଧାନମନ୍ତ୍ରୀ इतने बड़े संकट को जिस प्रकार से हमने मुकाबला किया है उसमें सबका साथ मिलकर के काम करना ये बहुत बड़ी बात है। सभी माननीय मुख्यमंत्री जी, आज 80% एक्टिव केसेस हम जो आज मिले हैं इन 10 राज्यों में है, और इसलिए कोरोना के खिलाफ लड़ाई में इन सभी राज्यों की भूमिका बहुत बड़ी हो जाती है। आज देश में एक्टिव केसेस 6 लाख से ज्यादा हो चुके हैं, जिनमें से ज्यादातर मामले हमारे इन 10 राज्यों में ही है। इसलिए ये आवश्यकता लगी कि इन 10 राज्यों के एक साथ बैठ करके हम समीक्षा करें, चर्चा करें, और उनकी जो बेस्ट प्रैक्टिसेस है, उन्होंने किस किस प्रकार के नए इनिशिएटिव लिए हैं, वे सबके ध्यान में आए, क्योंकि हर कोई अपने अपने तरीके से प्रयास कर ही रहा है। और आज की इस चर्चा से हमें एक दूसरे के अनुभवों से काफी कुछ सीखने को, समझने को मिला। ସେହିପରି ପଜିଟିଭ୍ ଚିହ୍ନଟ ହେବାର 72 ଘଣ୍ଟା ଭିତରେ କଣ୍ଟାକ୍ଟ ଟ୍ରେସିଂ ହେବା ନିହାତି ଜରୁରୀ ଏବଂ ଯାହାଦ୍ୱାରା ଦିଲ୍ଲୀରେ ଆଶା ଅନୁସାରେ ସଫଳତା ମିଳିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଦିଲ୍ଲୀରେ କରୋନା ନିୟନ୍ତ୍ରଣ ଭିତରକୁ ଆସିଛି ବୈଠକରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରେନ୍ଦ୍ର ସିଂ ରାଜ୍ୟର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା ପାଇଁ ଅନୁରୋଧ କରିଛନ୍ତି ଏହି ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଥିଲେ କରୋନା ଭାଇରସ୍ ଯୋଗୁଁ ଘଟୁଥିବା ପରିସ୍ଥିତିର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥାବାର୍ତ୍ତା ହେଉଛନ୍ତି ଏଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅନେକ ରାଜ୍ୟର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସେପଟେ ଦେଶରେ କରୋନା ସଂକ୍ରମଣ ମାମଲା 22 ଲକ୍ଷ ଅତିକ୍ରମ କରିଛି ଗତ 24 ଘଣ୍ଟା ମଧ୍ୟରେ 871 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ 53,600 ନୂଆ କରୋନା ରୋଗୀ ଦେଖିବାକୁ ମିଳୁଛି 24 ଦିନ ମଧ୍ୟରେ କରୋନା ସଂକ୍ରମଣ ମାମଲା 10 ଲକ୍ଷରୁ 22 ଲକ୍ଷକୁ ବୃଦ୍ଧି ପାଇଛି ବର୍ତ୍ତମାନ ଦେଶରେ କରୋନା ମାମଲା 22,68,676କୁ ବୃଦ୍ଧି ପାଇଛି ଗତ 4 ଦିନ ମଧ୍ୟରେ ପ୍ରତିଦିନ ପ୍ରାୟ 60,000 ମାମଲା ରିପୋର୍ଟ ହେଉଛି ରିପୋର୍ଟ ତର୍କ ଷ୍ଟଡି।